ଜୟ ଜଗନ୍ନାଥ। ଇଏ ଆଜି ଆମର ଦେବାଶିଷ ମାନେ ଆମ ବର ଦେଖନ୍ତୁ ବାହାଘର ଏବେ ବି ଭିଡ଼ିଓ ଉଠେଇନି। ତ ଘଟଣା କ'ଣ କି ଆଜି ଆମେ ଏତିକ ସାଙ୍ଗ ଅଛୁ ଏଇଟା ଆମର ସୌଭାଗ୍ୟ। ଆମ ସାଙ୍ଗ ବାହାଘର ଅଛୁ ଏ ଘରଣୀ ଫୋନ୍ କରିଦେଲେ ଏଇ ବାହାଘର ସରିଲା ମାନେ ଫୋନ୍ ଆସିଗଲା କହିଦେଲି ହଉ ଛାଡ଼। ତ ସିଏ ଆମର ଭଲ ସିଙ୍ଗର କ୍ଲାସିକାଲ ସିଙ୍ଗର। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ତେଣୁ ତାଙ୍କ ଗୋଟେ ଗୀତ ଶୁଣିବା ସେ କ'ଣ ଗାଉଛନ୍ତି ଦେଖିବା। ଖୁସି ଦୁଃଖର ଗୀତ ବର୍ତ୍ତମାନ ପାଇଁ ବ୍ୟସ୍ତ ବାହାଘର ହେଇନି ଚାଲ ଗାଅ। जन्म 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 साथ चलना यूं ही कसम तुम्हें कसम एक जाए वाले दो बदन हो जुदा मेरी हो गए हम जाहिर रहना कभी ना कहना अलविदा तुम ही आराम मेरी दुआओं से आती है बस ये सदा मेरी हो गए हम जाहिर रहना कभी ना कहना अलविदा গাও তুই গা আমার এত কথা জীবনী।